ଦିବସ ଅଗଣତାନ୍ତ୍ରିକ ନବ ସ୍ୱାଧୀନତା ଦିବସ ଜାନୁଆରୀ ପିଟି ଆମ୍ଭାନ୍ୟ ହୋଇଛି। ଭାଇରେ ଜାଣିଛୁ ଗାଁର ସରପଞ୍ଚ କର୍ମକୁ ଚାଲିଗଲା। ଆରେ ତାଙ୍କେ ଧନୀ ଲୋକ କୁଆଡେ ବି ଯାଇପାରନ୍ତି। ଆରେ ଏ ପ୍ରଶ୍ନ କରିପାରିଲୁ ଏତେ ଇଜି ଛୋଟ ପିଲାଟାକୁ ଦେଇଥିଲେ ଆରାମସେ କରିଦେଇଥାନ୍ତା। ଆର ମୁଁ ଛୋଟ ପିଲା ବି ମୁଁ ତ ବଡ ପିଲା ସେଥିପାଇଁ କରିପାରିନି। ଏ ଅଦତ୍ୟା ବିଦ୍ୟାନୟନ ନା ବିଦ୍ୟାନୟନ ଏତେ ପୌରାଣ ତୁମ ପାଖରେ ଏମିତି ଅଛୁ ମୁଁ ତ ପାଖରେ ଅଛି ଏମିତି ତୁ ଥିଲେ ମତେ ଶକ୍ତି ମିଳୁଛି। ଚାଲୁ ଚାଲୁ ସଂସ୍ଥା ଚାଲୁ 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 ସଂସ୍ଥା ଚାଲୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କୁଲ ୱେଲକମ୍ କରୁଛି ତୁମର ଆମର କଥାବାର୍ତ୍ତା ଶୋକୁ। ଏବେ ଆମର ଆଜିର ଅତିଥି ମୋ ପାଖରେ ଯେଉଁ ଅତିଥି ପହଞ୍ଚିଛନ୍ତି ସେ ୟୁଟ୍ୟୁବରେ କିଙ୍ଗ ଆଉ ଇନଷ୍ଟାରେ ମଧ୍ୟ କିଙ୍ଗ। ତ ଭିଡିଓରେ ମିଲିୟନ ଭ୍ୟୁ ଆସେ ଆଉ ଲକ୍ଷ ଲାଇକ୍ ଆସେ ଆଉ ହଜାର କମେଣ୍ଟ ବି ଆସେ ଆଉ ସେୟାର ମଧ୍ୟ କରନ୍ତି। ନ କରି ତାଙ୍କର ପ୍ରଥମେ ରିଲ୍ସ ଦେଖିବା, ତାପରେ ତାଙ୍କ ସହିତ କଥାବାର୍ତ୍ତା ହେବା। ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ଜାନୁଆରୀ ପିଟି ଆମ୍ଭାନ୍ୟ ହୋଇଛି। ଭାଇରେ ଜାଣିଛୁ ଗାଁର ସରପଞ୍ଚ କର୍ମକୁ ଚାଲିଗଲା। ଆରେ ତାଙ୍କେ ଧନୀ ଲୋକ କୁଆଡେ ବି ଯାଇପାରନ୍ତି। ଆରେ ଏ ପ୍ରଶ୍ନ କରିପାରିଲୁ ଏତେ ଇଜି ଛୋଟ ପିଲାଟାକୁ ଦେଇଥିଲେ ଆରାମସେ କରିଦେଇଥାନ୍ତା। ଆର ମୁଁ ଛୋଟ ପିଲା ବି ମୁଁ ତ ବଡ ପିଲା ସେଥିପାଇଁ କରିପାରିଲିନି। ନମସ୍କାର ପିଲା କହିଥିଲେ ପିଲା କ୍ୟାମେରା କୁ ଲାଗିଛି। କ୍ୟାମେରା ଲାଗିଛି। ଏ ଟୁନା କିଛି ଦିନ ପୂର୍ବେ କଣ କହୁଥିଲୁ ଆମେ କଣ ଝାବେରା, ଏବେ ଦେଖେ ଟିଭିରେ ବାଜିଲୁ ତୋର ଏବେ ଗାଲରେ ବାଜିବ ଝାବେରା। ଫୁଟିଗଲେ ପାଇତ ତମର ଆମର ନାଲି ପାଇତ ତମର ମାଇକିନାକୁ କିଏ ନେଇଗଲା ଜଲ୍ଦି ଯାଇ ଆଣେ ତ। ସବୁ ତ ସାହିରେ ଗୀତ ହେଲା କିନ୍ତୁ ମୁଁ ଆପଣଙ୍କୁ ନାମୁଣା ପଚାରିଥିଲି ଆପଣ କହିବା ପାଇଁ ଭୁଲି ଯାଇଛେ ପରା। କହିଥିଲେ ପିଲା 30 ପେଣ୍ଟ ହେବ ତତେ ଢିଲା ମୋ ନା କୁଞ୍ଚିଲା, ହାତରେ ପିନ୍ଧିଛି ରିଙ୍ଗ ମୋ ନା ହଉଛି ଷ୍ଟାଇଲିଶ କିଙ୍ଗ। ଆପଣ ଯୋଉ ଇନଷ୍ଟାରେ ରିଲ୍ସ କରିବା ପାଇଁ ଏମିତିକା ଚେହେରା ବନେଇଛନ୍ତି ତାରେ ଦେଖିଲେ ଏମିତି କୁହନ୍ତିନି ଏ ମାଙ୍କଡ ମୁଆ ଭଳିଆ ଦେଖାଯାଉଛି ବୋଲି ଏମିତି କିଏ କହିନାହାନ୍ତି। କହିଲା ତା ପାଇଁ ପଦେ ମୋ ମଙ୍ଗଳ ବୁଧ କିଲିକିଆ ଉଧ ଯାଇଛି ସରକାର ଚାକିରି ତୁମକୁ ଖାତିରି। ଅଦତ୍ୟା ବିଦ୍ୟାନୟନ ନା ବିଦ୍ୟାନୟନ ଏତ ପୌରାଣ। ଇନଷ୍ଟାରେ ଭାଇରାଲ କେମିତି ହେଲ ଭାଇ? ଯୋଉ ଏବେ ଯୋଉ ସାୟାରା ଯୋଉ ଏବେ ଯୋଉ ସଙ୍ଗ ଟା ଭାଇରାଲ ହଉନି ମୁଁ ତାପରେ ଗୋଟେ ଲେଖିଛି ହେଲା ଷ୍ଟେପ ଦେଖ ଶୁଣନ୍ତୁ। ତୁମ ପାଖରେ ଏମିତି ଅଛୁ ମୁଁ ତ ପାଖରେ ଅଛି ଏମିତି ତୁ ଥିଲେ ମତେ ଶକ୍ତି ମିଳୁଛି ମୁଁ ତତେ ଦେଖିଲେ ସାହସ ଆଉଛି। ହାୟ ମୁଁ ମରିଯିବି ମୁଁ ତତେ ଖୋଜିକି ରହିବି ତୋ କଥାକୁ ମୁଁ ଭାବେ ରାତି ବିତେଇ। ଗୋଟେ ରିଲ୍ସ ବନେଇଥିଲି, ସେଇ ରିଲ୍ସ ଟା ସେତେ ବି ଭାଇରାଲ ହୋଇନଥିଲା
କିନ୍ତୁ ସେଇ ରିଲ୍ସ ରେ ଜଣେ କମେଣ୍ଟ କଲା ଗାଳିରେ ସୁଧିଲା ଗୋଟେ ମୁଁ ଗୋଟେ ରିଲ୍ସ ରେ ବନେଇଲି ସେଇ ରିଲ୍ସ ରେ ମୁଁ ସୁଧିଲି ତାକୁ ସେଇ ରିଲ୍ସ ରେ ଆଗା ଭାଇରାଲ ହେଇଗଲା ଆପଣ କେମିତି ହେଲ ଭାଇ କଥା ଦେ ମତେ ଏଇଟା ତୁନା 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 ଆମ ଭାଇ କିଣି ଦେଇଛି ନା ତୁନା କଥା ଅଛି କି ଏମିତିକା ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ ହେଲା ଆମ ଓଡ଼ିଆ ଭାଷାକୁ ରିପ୍ରେଜେଣ୍ଟ କରନ୍ତୁ ଆଉ ଭଲ ଭଲ କଣ୍ଟେଣ୍ଟ ବନାନ୍ତୁ ଆଉ ଭଲ ଭଲ ଶିକ୍ଷା ଦିଅନ୍ତୁ ଆପଣଙ୍କୁ ଏଇ ପଡକାଷ୍ଟ କେମିତି ଲାଗିଲା ପ୍ଲିଜ କମେଣ୍ଟ କରିଦେବେ ଆଉ ତୁମର ଆମର କଥାବାର୍ତ୍ତା ସବୁ ତ ଏଇଟା ଫାଷ୍ଟ ଏପିସୋଡ ଆଉ ସେକେଣ୍ଡ ଏପିସୋଡ ବି ଆସିବ ବହୁତ ମଜା ଆସିବ ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ କମେଣ୍ଟ କରିଦେବେ ଆଉ ହେଉଛି ଜୟ ଜଗନ୍ନାଥ।